ରାଇଟ୍ ସେଲିବ୍ରେସନ୍ କରୁଛନ୍ତି କି ତ ସିଧାସଳଖ ଉପରେ ସିଧାସଳଖ ଭାବରେ କମିଶନରେଟ୍ ପୋଲିସ ଆପଣଙ୍କ ଉପରେ ମାଡ଼ି ବସିବ ତ ରାଜଧାନୀ ଭୁବନେଶ୍ୱରରେ ଯଦି ଆପଣ ରାତି ଅଧରେ ଜିରୋ ନାଇଟ୍ ସେଲିବ୍ରେସନ୍ କରୁଛନ୍ତି ସିଧାସଳଖ ଭାବରେ ପୋଲିସ ଆପଣଙ୍କ ଉପରେ ମାଡ଼ି ବସିବ ଆମ ସହିତ ସିଧାସଳଖ ଭାବରେ କମିଶନରେଟ୍ ପୋଲିସ ଯୋଡ଼ି ହୋଇଛନ୍ତି ସାର୍ କ'ଣ କହିବେ ଯେଉଁ ରାତିରେ ରାଜଧାନୀ ବାସିନ୍ଦା ପ୍ରସ୍ତୁତ ହେଉଛନ୍ତି ଅନେକ ଆପାର୍ଟମେଣ୍ଟର ଲୋକ ମଧ୍ୟ ପ୍ରସ୍ତୁତ ହେଉଛନ୍ତି ଜିରୋ ନାଇଟ୍ ସେଲିବ୍ରେସନ୍ କରିବା ପାଇଁ ଏସବୁ ଉପରେ କେମିତି କ'ଣ କଟକଣା ରହିବ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେବ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ରାଜ୍ୟ ସରକାର ଜିରୋ ନାଇଟ୍ ସେଲିବ୍ରେସନ୍ ଉପରେ କଟକଣା ଲଗାଇଛନ୍ତି ସେହି କଟକଣା ଆପାର୍ଟମେଣ୍ଟ ରେସିଡ଼େନ୍ସିଆଲ ଏରିଆ କ୍ଲବ ହୋଟେଲ ସବୁ ସମସ୍ତଙ୍କ ପାଇଁ ଆପ୍ଲିକେବଲ ତେଣୁ ଜିରୋ ନାଇଟ୍ ସେଲିବ୍ରେସନ୍ କେହି କରନ୍ତୁ ନାହିଁ ସେଥିପାଇଁ ଲୋକ ଏକାଠି ହୁଅନ୍ତୁ ନାହିଁ ତା ସାଥିରେ ରାତି 9ରୁ ସକାଳ 5 ଯାଏଁ ଗମନାଗମନରେ କଟକଣା ରହିବ ଖାସ କରି ଯଦି କହିବା ଟ୍ୱିନ୍ ସିଟି କଥା ଭୁବନେଶ୍ୱର କଟକ ଯିବା ଆସିବାର ଅଧିକ ରହିଥାଏ ଯିବା ଆସିବା ଲୋକେ ଅଧିକ କରିଥାନ୍ତି ତ ସେସବୁ ଉପରେ କେମିତି କ'ଣ କଟକଣା ରହିବ ଲୋକେ ଯିବା ଆସିବା ଉପରେ କ'ଣ କଟକଣା ରହିଛି ଏବଂ କେତେ ପ୍ଲାଟୁନ୍ ପୋଲିସ ବର୍ତ୍ତମାନ କରାଯାଇଛି ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ରାତି 9ଟା ଭିତରେ ଘରକୁ ଫେରିଯିବା ପାଇଁ କେବଳ ଯଦି ଅତ୍ୟାବଶ୍ୟକୀୟ ସଂସ୍ଥା ସେଥିରେ ସମ୍ପୃକ୍ତ ସ୍ୱାସ୍ଥ୍ୟ ଯେମିତି ତାହେଲେ ଆପଣ ବାହାରେ ରୁହନ୍ତୁ ନହେଲେ ରାତି 9ଟା ଭିତରେ ଫେରିଯାଆନ୍ତୁ ପର୍ଯ୍ୟାପ୍ତ ପରିମାଣରେ ପୋଲିସ କର୍ମଚାରୀ ମୁତୟନ କରାଯିବ ଏବଂ ଯେଉଁମାନେ ଏଇ କର୍ଫ୍ୟୁକୁ କଟକଣାକୁ ମାନିବେ ନାହିଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯେତେବେଳେ ଜିରୋ ନାଇଟ୍ ସେଲିବ୍ରେସନ୍ କଥା କୁହନ୍ତୁ ବା ନବବର୍ଷ ଆସିଥାଏ ତ ଅନେକ ଲୋକ ଯିବା ଆସିବା କରିଥାନ୍ତି ମଦପାନ କରିଥାନ୍ତି ଯେଉଁ ରହିଛନ୍ତି ଏମାନଙ୍କୁ ଅମାନିଆମାନଙ୍କୁ କେମିତି କ'ଣ ସାବାର୍ଡ କରିବ କମିଶନରେଟ୍ ପୋଲିସ ଏଥର ଆମେ ଭାବୁଛୁ ଟିକିଏ ସହଜ ହେବ ଆମକୁ ଯେହେତୁ କର୍ଫ୍ୟୁ ଲାଗିଲା ଲୋକ ରାସ୍ତାକୁ ଆସିବେନି କାରଣ ଅନ୍ୟ ସମୟରେ କ'ଣ ହୁଏ ଗାଡ଼ି ଯିବା ଉପରେ କୌଣସି କଟକଣା ନଥାଏ ତେଣୁ ତା ଭିତରେ ମଦ୍ୟପମାନେ ମଧ୍ୟ ଯାଆନ୍ତି ତେଣୁ ଆମେ ଯେହେତୁ ଗୋଟେ କଟକଣା ଲଗାଉଛେ ଆମେ ଭାବୁଛୁ ଏଥର ଆହୁରି କଡ଼ାକଡ଼ି ଭାବେ କାର୍ଯ୍ୟାନୁଷ୍ଠାନ ତାଙ୍କୁ ଅଟକାଇ ହେବ ଶେଷ ପ୍ରଶ୍ନ 2020ରେ ସବୁଠୁ ଅଧିକ ଚ୍ୟାଲେଞ୍ଜିଂ କ'ଣ ରହିଥିଲା ପୋଲିସ ପାଇଁ କମିଶନରେଟ୍ ପୋଲିସ ପାଇଁ ସବୁଠୁ ବଡ଼ ଆହ୍ୱାନ ଆମ ପାଇଁ ସାରା ପୃଥିବୀ ପାଇଁ ଥିଲା କରୋନା ଏବଂ ସମ୍ବେଦନଶୀଳତାର ସହିତ ଲୋକମାନଙ୍କ ସହଯୋଗ ସମର୍ଥନ ନେଇକରି କଟକଣା ଗୁଡ଼ିକ କାର୍ଯ୍ୟକାରୀ କରିବା ଆବଶ୍ୟକ ପଡ଼ିଲା ଯାହା ଦେଖୁଥିଲେ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ପାଖାପାଖି 20 ପ୍ଲାଟୁନରୁ ଅଧିକ ପୋଲିସ ମୁତୟନ କରାଯାଇଛି ଯଦି ବି କୌଣସି ଅମାନିଆ ରାତିରେ ଜିରୋ ନାଇଟ୍ ସେଲିବ୍ରେସନ୍ କରୁଛନ୍ତି ସିଧାସଳଖ ଉପରେ ଭାବରେ ତାଙ୍କ ଉପରେ ଚାଲାଣ କଟିବା ସହିତ କମିଶନରେଟ୍ ପୋଲିସ ଦ୍ୱାରା ସେ ଗିରଫ ମଧ୍ୟ ହୋଇପାରେ